ଆଜି ସବୁ ଉପାସ ଥିଲେ। ସବୁ ଆଜି ଉପାସ ଥିଲେ। ସବୁ ଆଜି ଉପାସ ଥିଲେ, ଖାଇଥିବେ। ସବୁ ଡ୍ରାଇଭର ଆଜି ଉପାସ ଥିବେ, ଖାଇଥିବେନି। ବାରଣା ଚାରଣା ଖାଇଥିବେ, ବାରଣା ଉପାସ ଥିବେ ଆଉ। ବାପରେ। ଗୁଟେ ଗୁଟେ ଛାଡ଼ିଦେଲେ ଗୋଟେ ଗୁଟେ ଜାମ୍ ହେଲା ନା। ଆମର ଜାମ୍ ହେଇଛି ନା କଣ? जाम तो गाड़ी वाला तो सब इधर उधर उधर करता है, जाओ कैसा चढ़ेगा। 2 बजे से रोड छोड़ दिया, उसके आगे बंद था। 11 बजे हम खड़ा है भद्रा साइड से। हाँ ଡାହାଣ ଚାଲ ବାମକୁ ଆସ। ନହେଲେ କାଲି ଛୁକୁ ଛୁକୁ ହଉଛି ପୁରା ସେ ପଳେଇ ଯାଇଛି ବାଁକୁ।
ଲଗେଇ ଦିଅ ୟା ପିଛା ପୁରା ଲଗେଇ ଦିଅ ଶାନ୍ତ ମାନେ ସେ ଗଳେଇବ ଲଗେଇ ଦିଅ ପୁରା ପିଛା ଏବେ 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 କିଲର ହେଲା ନା ନା ଆହୁରି ସେପଟରେ ଅଛନ୍ତି ଭାଇ